ସାପ ସାପ ପଶିଗଲା ସାପ ପଶିଗଲା अरे भूल कौन है ନାଇଁ ନାଇଁ କିଛି ନାଇଁ ଭିଣେଇ ଏଇ ଏସି ରୁମରେ ସାପଟା ପଶିଗଲା ओहो सापो अरे सापो अरे सापो केମିତି ଗୋଟେ ଭିତରେ ବସିଲା ତମେ ଯେମିତି ଏସି ପବନ ଖାଇବାକୁ ପଳେଇଛ ସାପ ସେମିତି ଥଣ୍ଡା ପବନ ଖାଇବାକୁ ପଳେଇଥିବ डायलॉग को मारଛୁ ସାପ କେମିତି କରା ହେଇଛି ସେ ବରାତ କର ଠେଙ୍ଗା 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 ଭାଇ ଭାଇ ଠେଙ୍ଗା କାଇ ଠେଙ୍ଗା अरे बुलू ହଁ ପା ଏତେ ଆଡେ ତ ଖୋଜିଲି କୋଉଠି ତ ସାପ ପାଇଲିନି ବାପା ଏ ରୁମରେ ତିନିଟା ଇଡିକି ଇଡିକି ଗାତ ଅଛି ଗାତ ମତେ ଲାଗୁଛି ବୋଧେ ସେଇ ଗାତ ଭିତରେ ସାପ ପଶିଗଲା अरे गात कौन देखौछ हैं साप केମିତି ବାହାରିବ ସେଟା ଚିନ୍ତା କରୁନ ଗାତ ଦେଖौछ କଣ ନା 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 ମତେ କାହିଁ ଲାଗୁନି ସାପ ବାହାରିଲା ଭଳିଆ କି କହ ଏମିତି ସେମିତି ଗାତ ମୂଷା ଗାତ ଥରେ ସାପ ପଶିକି ମୂଷା ଖାଇକି ଏସି ରୁମରେ ଶୋଇଲାଣି ମାନେ ସେ ଆପଣ ଯିବ ତାପରେ ସୁବିଧା ମିଳିଲେ କଣ ମଣିଷ ଯିବାକୁ ଏଠୁ ପସନ୍ଦ କରନ୍ତି ରଖ ତମେ ସୁବିଧା ଚାଲ ଏଠୁ ଚାଲ ବାପା କହୁଥିଲା 5 ଦିନ ରହିବାକୁ ଏସି ରୁମରେ ସାପ ବସିଗଲା ଆଉ ଗରମରେ ସଢିବା ଆସ ଆ ଜଇଁ ପୁଅ ଆଜି କାହିଁକି ଯାଉଛ ବା କାଲି ଆଇଁଷ ବାରିଟା ଖାଇ ପିଇକି ଯିବୁ ନାଇଁ ନାଇଁ ବୋଉ ମୋର ସେଠି ପ୍ରବଳ କାମ ମୁଁ ଗଲେ ବହୁତ କାମ ମୋର ଅଛି ଏ ଜମିପୁଆ କାଲି ମୁଗ ଅମଳ ସରିଯିବ ଆଉ ବସ୍ତାଏ ମୁଗ ନେଇକି ଯିବ ନା ନାଇଁ ନାଇଁ ସେ ମୁଗ ଫୁକି ଦରକାର ନାହିଁ ଭିଣେଇ ଆସିଲ ଭିଣେଇ କାଇଁ ମୁଁ ରହିବିନି ପୁରା ମାନେ ଆଉ କିଏ କହୁ ତମକୁ ବ୍ୟାଗ ନେଇକି ଯାଅ ରୁହ ଏଇ ନିଅ ତମ ବ୍ୟାଗ ବିରି ବିରି ଗଲା ଭିଣେଇ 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 ଆରେ ରହିବିନି ପରା କହୁଛି ଆଉ ତମକୁ କିଏ କହୁଛି ହେଲମେଟଟା ଛାଡ଼ି ଦେଇକି ନିଅ ଆମର ପୁଣି 500 ଟଙ୍କା ପୁଣି ଟ୍ରାଫିକରେ ଫାଇନ୍ ଦବ ଯାଅ ଯାଅ ସାପ ପଳେଇଲା ସାପ ପଳେଇଲା ଗଲା ଗଲା ପଳେଇଲା ପଳେଇଲା ସାପ ପଳେଇଲା କୁଆଡେ ପଳେଇଲା କଣ ସାପ ଯେମିତି ଯାଇଥିଲା ସେମିତି ପଳେଇଲା ଚାଲ ଜମି ଯା ଜମି ଯା ଜୁଆଇ ବି ଗଲେଣି ଏ ପଳେଇଲା ସାପ ଗଲା